ଆଜି କରିବା ଆମ୍ବ ପୁଆ ପିଠା। ଆମ୍ବରୁ ରସ ବାହାର କରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଛାଣି ଗୋଟେ ପାତ୍ରରେ ନେଇଯିବା। ବା ଚାଉଳ ଚୁନା, ଲୁଣ, ମଇଦା, ଛାରେ ଚିନି, ତାକୁ ଭଲ ଭାବରେ ମିଶାଇ ଦେବା। ସେଥିରେ ଦେଇଦେବା ଟିକେ ପାଣି। ଭଲ ଭାବରେ ମିଶାଇ ଦେଲା ପରେ ବେଟାରଟି ପାଣିଆ ନୁହେଁ କି ବହଳିଆ ନୁହେଁ, ଯେମିତି ହେଇଥିବ। ଟିକେ ଖାଇବା ସୋଡ଼ା, ତାକୁ ଭଲ ଭାବରେ ମିଶାଇ ଦେବା। ତେଲ ଗରମ କରି ତାକୁ ଛାଣି କେତେ ସୁନ୍ଦର ଫୁଲିଛି। ତାକୁ ଏବେ ବାହାର କରିଦେବା। ଏହିପରି ଭାବରେ ସବୁ ପିଠାଗୁଡ଼ିକୁ ଆମେ ଛାଣିଦେବା। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।